ତାଙ୍କ ଗାଲରେ ଶକ୍ତ ଚାପୁଡ଼ା କାହିଁକି ନା ଆଗାମୀ ଦିନରେ କିଏ କହିପାରିବ ଇଏ ପରିସ୍ଥିତି ଭାରତରେ ସୃଷ୍ଟି ନବା ଆଉ ମହାତ୍ମା ଗାନ୍ଧୀଙ୍କର ଷ୍ଟାଚ୍ୟୁ ନ ଭଙ୍ଗାଯିବ। ଆପଣ ଆଜି ଦେଖିବେ ଯେକୌଣସି ଫେରିବାଲା ହଉ ରାଜମିସ୍ତ୍ରୀ ହଉ ରଙ୍ଗମିସ୍ତ୍ରୀ ହଉ କିଏ ବି ଅଛି ସବୁ ବାଂଲାଦେଶୀ। ଶୁଣନ୍ତୁ ମୁଁ ପ୍ରମାଣ ଦେଉଛି ମୋ ଘର କେନ୍ଦ୍ରାପଡ଼ା ସ୍ୱର୍ଗତ ଦାମରାଉତଙ୍କ କହିବା ଅନୁସାରେ ପାରାଦ୍ୱୀପରେ ସର୍ବାଧିକ ବାଂଲାଦେଶୀ ରହୁଥିଲେ। ଆଜି ମୁଁ ତାଙ୍କ କଥାକୁ କାଟିକି କହିବି କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତିକି ବାଂଲାଦେଶୀ ଅଛନ୍ତି ଗୋଟା ବ୍ଲକ ଯଦି କରିବେ ଆପଣ ହେଇଯିବ। ଛାତ୍ର ଆନ୍ଦୋଳନ ନାଁରେ ବାଂଲାଦେଶରେ ପର୍ଟିକୁଲାରଲି ହିନ୍ଦୁ ଫ୍ୟାମିଲିମାନଙ୍କୁ ବାଛି ବାଛିକିରି ଟର୍ଚର କରାଯାଉଛି, ମରାଯାଉଛି, ଅତ୍ୟାଚାର କରାଯାଉଛି, ରେପ୍ କରାଯାଉଛି, ଘର ପଡ଼ାଯାଉଛି। ଆଉ ଯଦି ପ୍ରକୃତରେ କିଏ ହିନ୍ଦୁ ହୋଇଥିବ ବାଂଲାଦେଶର ବିଷୟରେ ସେ ଛାତ୍ର ଆନ୍ଦୋଳନର କଥା କହିବନି। ମୁଁ ଯେଉଁଗୁଡ଼ାକ ଆପଣଙ୍କୁ କହିଦେଇଗଲି, ଛାତ୍ର ଆନ୍ଦୋଳନ ଆମେ ବହୁତ ଦେଖୁଛୁ, ଆମେ ବି ଛାତ୍ର ଆନ୍ଦୋଳନ କରୁଛୁ। ଏଇ ବାଂଲାଦେଶୀଙ୍କ ପାଇଁ 2005-06 ମସିହାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ବାଂଲାଦେଶୀ ହଟାଓ ଚିକେନ୍ ନେକ୍ ଘଟଣା ଆପଣଙ୍କ ଭୁଲିଗଲେଣି କି? ଆଜି ଆମେ ଅନୁଭବ କରିପାରୁଛୁ, ଆଜି ଆପଣ ଦେଖିପାରୁଛୁ ଆମେ ଆଖିରେ। ଭାରତର ଯେମିତି ଜାତୀୟ ପିତା କୁହାଯାଉଛି ମହାତ୍ମା ଗାନ୍ଧୀକୁ, ସମାନ ଭାବରେ ବାଂଲାଦେଶର ଜାତୀୟ ପିତା ଯଦି କୁହାଯିବ ସେ ହେଉଛନ୍ତି ଶେଖ୍ ମୁଜିବୁର ରେହମାନ। ତାଙ୍କର ପ୍ରତିମୂର୍ତ୍ତିକୁ ଭାଙ୍ଗିକିରି ଗଡ଼େଇବା ଇଏ କେଉଁ ପ୍ରକାର ଛାତ୍ର ଆନ୍ଦୋଳନର କଥା ମୁଁ ବୁଝିପାରୁନି। ଯଦି ଭାରତବର୍ଷରେ ଓଡ଼ିଶାରେ କୌଣସି ବୁଦ୍ଧିଜୀବୀ ଏ ବିଷୟରେ ମାନେ ପ୍ରତିକ୍ରିୟା ଦିଅନ୍ତି ସେମାନଙ୍କ ଗାଲରେ ଜୋତା ମରାଯିବ, ଯିଏକି ଭାରତ ବାଂଲାଦେଶର ଫରେନ୍ ଆପଣ ଯିବେ ପହଞ୍ଚିଯିବେ ଏୟାରପୋର୍ଟରେ ମାନେ ଆପଣଙ୍କର ଆଖି ନାକ ନଖ ମୁହଁ ସବୁର ଆପଣଙ୍କର ଟୋଟାଲ ଡିଟେଲ୍ସ ତାଙ୍କ ପାଖରେ ସରକାରଙ୍କ ପାଖରେ ଥିବ। ଏଠି ସରକାରଙ୍କ ପାଖରେ କିଏ କେଉଁଠି ଯାଉଛି କୁଆଡ଼େ ଆଉଛି ତାଙ୍କ ପାଖରେ ଖବର ନାହିଁ। ବର୍ତ୍ତମାନ ବାଂଲାଦେଶର ଯେଉଁ ଭଳି ପରିସ୍ଥିତି ଅଛି ତା ଭିତରେ କୁହାହେଉଥିଲା ତାଙ୍କ ପ୍ରଧାନମନ୍ତ୍ରୀ ଭାରତର ଶରଣାର୍ଥୀ ଅଛନ୍ତି, କିନ୍ତୁ ତାଠୁ ବଡ଼ କଥା ଯେ ଯେଉଁ ଭାରତୀୟମାନେ ସେଠି ଅଛନ୍ତି ସେମାନଙ୍କ ଉପରେ ନିର୍ଦ୍ଧୁମ ଭାବରେ ତାଙ୍କ ଉପରେ ଜୁଲୁମ କରାହେଉଛି, ସେମାନଙ୍କୁ ଯେଉଁଭଳି ଭାବେ ହତ୍ୟା କରାଯାଉଛି ତା'ର ଗୋଟେ ନଗ୍ନ ଚିତ୍ର ଏବେ ଦେଖିବାକୁ ମିଳୁଛି। ଦେଖନ୍ତୁ ବାଂଲାଦେଶର ଯେଉଁ ସ୍ଥିତି ଅଛି ଏଇଟାକୁ କହିବାକୁ ଗଲେ ଏଇଟା ଆଜିର ସ୍ଥିତି ନୁହେଁ, ଇଏ ବହୁତ ଦିନର ରଚନା ଥିଲା। ବର୍ତ୍ତମାନ ତାକୁ ଗୋଟେ ସେମାନେ ସୁଯୋଗ ଖୋଜୁଥିଲେ ଆକୁ ରୂପ ଦେବା ପାଇଁ, ତେଣୁ ଯେଉଁଟାକି 30%ର ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ ବୋଲି କୁହାଯାଉଛି ସେଇମାନଙ୍କୁ ନେଇକରି ହିଁ ସେଇମାନଙ୍କ ପାଇଁ ଯେଉଁଟାକି 30% ସେ କରିବାକୁ କହୁଥିଲେ ଏବଂ ଯାହାକୁ କି ସେ 5% କରି ବାକି ଯେଉଁମାନେ ଅଳ୍ପସଂଖ୍ୟକ ଟ୍ରାନ୍ସଜେଣ୍ଡର ବା ଅଲଗା ଅଲଗା ଯେଉଁ ଜାତି ଧର୍ମର ଯିଏ ଲୋକ ଅଛନ୍ତି ତା ପାଇଁ ଗୋଟେ ସୁପ୍ରିମକୋର୍ଟ ତାଙ୍କର ବାଂଲାଦେଶ ସୁପ୍ରିମକୋର୍ଟ ଗୋଟେ ଅର୍ଡ଼ର ଦେଇଥିଲେ, ତ ତାକୁ ନେଇକରି ଯେଉଁ ହିଂସାଟା ଭଡ଼କିଲା। ବର୍ତ୍ତମାନ ଗୋଟେ କଥା ଉଠୁଛି ସାମ୍ନାକୁ, ଆପଣ ଯଦି ଦେଖିବେ ଗୋଟେ ୱାର୍ଡ଼ ଅଛି, ଆପଣ ଯଦି ଗୁଗୁଲରେ ବି ସର୍ଚ୍ଚ କରିବେ ଏଇଟା ସମସ୍ତଙ୍କ ପାଇଁ ମୁଁ କହୁଛି, ଗୋଟେ ଡିପ୍ ଷ୍ଟେଟ୍ ବୋଲି ଗୋଟେ ୱାର୍ଡ଼ ଅଛି। ଏ ଡିପ୍ ଷ୍ଟେଟ୍ ୱାର୍ଡ଼କୁ ଆପଣ ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ, ବାଂଲାଦେଶରେ ଆଜି ଯେଉଁ ଘଟଣାଟି ଘଟୁଛି ତା ଉପରେ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ ଯେ ଏ ଡିପ୍ ଷ୍ଟେଟ୍ର ଅର୍ଥ ଯାହା, ବାଂଲାଦେଶରେ ଯାହା ଘଟୁଛି ତା ମଧ୍ୟ ସମାନ। ଡିପ୍ ଷ୍ଟେଟ୍ର ଅର୍ଥ ହେଉଛି ଏହା ଯେ ନିର୍ଦ୍ଦିଷ୍ଟ ଗୋଟେ ମାନେ ଲକ୍ଷ୍ୟକୁ ଯିବା ପାଇଁ ହେଲେ କିଛି ନା କିଛି ଗୋଟେ ଏମ୍ ମାନେ ଗୋଟେ ଆଶ୍ରା ଦରକାର ହୁଏ।